ତ ଫ୍ରେଣ୍ଡସ୍, ଯଦି ଆପଣମାନେ କହିବି କି ଯଦି ଆପଣ ଆପଣଙ୍କ ମୋବାଇଲ ୟୁଜ୍ କରିକି ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରି ଆଉ ହ୍ୱାଟ୍ସଆପ୍ ଫେସବୁକ୍ରେ ଖାଲି ଆପଣ ଯେଉଁ ପ୍ରଡ଼କ୍ଟକୁ ସେୟାର କରିକି ଆପଣ ମନ୍ଥଲି 10ରୁ 20 ହଜାର ଟଙ୍କା କମେଇ ପାରିବେ ଆରାମସେ, ତେବେ ଆପଣ କମ୍ କହିବେ। ତେବେ ଚାଲନ୍ତୁ, କୌଣସି ଫେକ୍ ଭିଡ଼ିଓ ନୁହେଁ, ଯଦି ଆପଣ କ୍ଲିକ୍ କରିଛନ୍ତି ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପ୍ରୋସିଜର୍ କହିଦେବି, ଆପଣ ଯେତେ ଆପଣ ଯେଉଁ ଟାଇପ୍ରେ ଆପଣ ଯେତେ ସ୍ମାର୍ଟଲି ୱାର୍କ କରିବେ ସେତେ ଅଧିକା ପଇସା କରିପାରିବେ, କାରଣ ଆଦ ପ୍ରୁଫ୍ ମଧ୍ୟ ଅଛି ଯେଉଁଠିକି ଲୋକ ମଧ୍ୟ ଆଦରେ ୟୁଜ୍ କରି କମାଉଛନ୍ତି। ତେବେ ଚାଲନ୍ତୁ ଟେନ୍ରୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି ତାହେଲେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଦେଉଛୁ, ଟେଲିଗ୍ରାମ ଚ୍ୟାନେଲ ଫାଷ୍ଟ ଜଏନ୍ କରିଦିଅନ୍ତୁ, କାରଣ ଏଠି ଯେତେକ ସର୍ଟ ସର୍ଟ ଅଫର୍ ଯେଉଁଟାକି ପ୍ରମୋ କୋଡ୍ ଆଉ ବଗ୍ ଡିଲ୍ ଯାହାକି ଆସୁଛି, ଯେଉଁଟା ଇନଷ୍ଟାଣ୍ଟ ଅଫର୍ ଯେଉଁଟାକି ଅପଡ଼େଟ୍ ଆସୁଛି, ସେଟା ଆମେ ଭିଡ଼ିଓ କରିବା ପୂର୍ବରୁ ଏଥିରେ ଫାଷ୍ଟ ଅପଲୋଡ଼୍ କରିଦେଇଥାଉ, ଯେଉଁଟାକି ଆପଣ ଇନଷ୍ଟାଣ୍ଟ କୌଣସି ଅଫର୍ ମିସ୍ କରିପାରିବେନି, ଯେଉଁଟାକି ଅଫର୍ ସରିବା ପୂର୍ବରୁ ଆପଣ ମାନେ ଯାହାକି ଜାଣିପାରିବେ। ଯେଉଁଟା ଦେଖନ୍ତୁ, ଏଇଟା ଆଜି ଆମର ଏୟାରଟେଲ୍ କ୍ୟାସ୍ବ୍ୟାକ୍ ମିଲାଟା ଆମେ ଦେଇଦେଲୁ, ଫ୍ରିଚାର୍ଜ ପ୍ରମୋ କୋଡ଼୍ ଲଞ୍ଚ କଲେ ଏଠି ଆମେ ଅପଡ଼େଟ୍ ଦେଇଦେଲୁ, ଆଉ ସର୍ଟ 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 କିଛି ଯେଉଁଟା ପ୍ରୁଫ୍ ଯେଉଁଟା କେମିତି ଯେଉଁଟା ସାଙ୍ଗେ ସାଙ୍ଗେ ଆସିଲେ ଆମେ ଜଣେଇ ଦେଉଛୁ ଅପଡ଼େଟ୍ ଦେଇଦେଉ, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିପାରିବେ, ଯାହାକି କହିବେ ଦେଖନ୍ତୁ ଯେଉଁଠି ଫ୍ରି ଗୋଟେ ପ୍ରଡ଼କ୍ଟ ପାଇଁ ଆସିଥିଲା ସେ ଲିଙ୍କ୍ ମଧ୍ୟ ଦେଇଥିଲୁ, ଯେଉଁଠି ଆପଣ ଫ୍ରିରେ ଗୋଟେ ଅର୍ଡ଼ର୍ କରିପାରିବେ, ଯେଉଁଟା ଟେଲିଗ୍ରାମରେ ଆମେ ଆଗେ ଦେଇଦେଉଛୁ। ତେବେ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦେବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଜଏନ୍ ଟେଲିଗ୍ରାମ ଲେଖା ହେଇଛି, ସେଥିରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଉ। ତେବେ ଫାଷ୍ଟ ଆପଣ କହିଦେଉଛୁ ଯେଉଁ ଆପ୍ଲିକେସନ୍ ବିଷୟରେ କହୁଛି, ସେ ହେଉଛି ଆପ୍ଲିକେସନ୍ ହେଲା ୟର୍ନ କରୋ, ଯିଏକି ଆପଣଙ୍କୁ ବହୁତ ଟ୍ରଷ୍ଟେଡ୍ ଆପ୍ଲିକେସନ୍ ଆପଣ ଭାବୁଛନ୍ତି ଫେକ୍ ବୋଲି, ତାଦେହରୁ ମାନେ ହଜାର ହଜାର ଲୋକ ତାଦେହରୁ ମଧ୍ୟ ଇଏ କରି ମାନେ ଜଣାଉଛନ୍ତି। ଆପଣ ଯଦି ଆହୁରି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ଟୋଟାଲ ଆପଣ ୟୁଟ୍ୟୁବ୍ ମଧ୍ୟ ସର୍ଚ୍ଚ କରି ଆର ଦେଖିପାରନ୍ତି, ୟର୍ନ କର ବିଷୟରେ ବହୁତ ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ମଧ୍ୟ ରିଭ୍ୟୁ କରିଛନ୍ତି, ଆଉ ତାଦେହରୁ ଲୋକ କମାଉଛନ୍ତି ମଧ୍ୟ, ତାର ପେମେଣ୍ଟ ପ୍ରୁଫ୍ ମଧ୍ୟ ମିଳୁଛି, ଆଉ କାହିଁକି ନା ମୋତେ ଆର ପେମେଣ୍ଟ ପ୍ରୁଫ୍ ମିଳିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ମଧ୍ୟ କରିକି ଆପଣ ଜଣାଇ ଦେଉଛି। ତେବେ କ'ଣ ଆପ୍ଲିକେସନ ବିଷୟରେ ମୁଁ କହିଦେଉଛି, କେମିତି କ'ଣ ସାଇନ୍ ଅପ୍ କରିବେ, କେମିତି କ'ଣ କରିବେ ଆପଣ କହିଦେଉଛି। ଫାଷ୍ଟ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ସେଥିରେ ଆପଣ କ୍ଲିକ୍ କରିକି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଫାଷ୍ଟ ଆପଣ ସାଇନ୍ ଅପ୍ କରନ୍ତୁ, ମୁଁ ଟୋଟାଲ୍ କହୁଛି ଆପ୍ଲିକେସନର କମେଇବାର ପ୍ରୋସେସ୍ଟା କ'ଣ। ଫାଷ୍ଟ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରି ଓପନ୍ କଲା ପରେ ଏମିତି ଲେଖା ଅଛି, ଆପଣ ଡାଣ ପଟେ ଲେଖା ଅଛି ସାଇନ୍ ଅପ୍, ସାଇନ୍ ଅପ୍ ବଟନ୍ ଉପରେ ସିମ୍ପଲି ଟ୍ୟାପ୍ କରିବେ, ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଇମେଲ୍ ଆଡ୍ରେସ୍ରେ ଆପଣଙ୍କ ଇମେଲ୍ ଆଡ୍ରେସ୍ ଚୁଜ୍ ପାସୱାର୍ଡ଼ରେ ଆପଣଙ୍କ ପାସୱାର୍ଡ଼ ଗୋଟେ ଚୁଜ୍ କରିଦେବେ, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ମୋବାଇଲ୍ ନମ୍ବର ଆପଣ ମୋବାଇଲ୍ ନମ୍ବର ଦେଇ ଗେଟ୍ ଓଟିପିରେ କ୍ଲିକ୍ କରିବେ, ଓଟିପି ଉପରେ କ୍ଲିକ୍ କଲା ପରେ ଓଟିପି ଆପଣ ନମ୍ବର ଆସିବ, ଓଟିପି କଲା ପରେ ଭେରିଫାଏ ଓଟିପିରେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ତାହେଲେ ଆପଣଙ୍କ ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହେଇଯିବ, ଲେଖିବେ ୟୋର୍ ଇମେଲ୍ରେ ଯେଉଁ ଆପଣ ଯେଉଁ ମେଲ୍ ଆଇଥିଲେ ସେଟା କ୍ଲିକ୍ ଦେଇକି ପାସୱାର୍ଡ଼ ଦେଇକି ସିମ୍ପଲ୍ ସାଇନ୍ ଇନ୍ ୱିଥ୍ ଇମେଲ୍ରେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ସକ୍ସେସଫୁଲି ଏଇଟା ଓପନ୍ ହେଇଯିବ, ମାନେ କ୍ରିଏଟ୍ ହେଇଯିବ, କ୍ରିଏଟ୍ ହେଲା ପରେ ଆପଣଙ୍କ ଆକାଉଣ୍ଟ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ମୁଁ ଯେଉଁଠି ମୋ ଆକାଉଣ୍ଟ ଖୋଲିକି ଆପଣ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଏଣ୍ଡ ଇଣ୍ଟରଫେସ୍ ପଳାଇଛି, ଆପଣ ଦେଖନ୍ତୁ ଏଠି କ'ଣ ମାନେ ପ୍ରୋସେସ୍ ରହିଛି, ଯେତିକି ଆପଣ ଯଦି କୌଣସି ଆପଣ ଆମାଜନ୍ ଫ୍ଲିପକାର୍ଟ ଯିଏ ବି ଆପଣ ସପିଂ କରୁଛନ୍ତି, ଆପଣ ଫ୍ରେଣ୍ଡସ୍ ଆପଣ ଫ୍ରେଣ୍ଡ ସର୍କଲରେ ଯିଏ ବି ସପିଂ କରୁଛନ୍ତି, ଅନଲାଇନ୍ ସପିଂ କରୁଥିବେ, ଆପଣ କ'ଣ କରିବାର ଅଛି ନା, ଆପଣଙ୍କ ଯେଉଁ ମାନେ ଆମାଜନ୍ ଫ୍ଲିପକାର୍ଟରୁ ସେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକୁ ସେୟାର କରିକି ସେ ଲିଙ୍କ୍କୁ ଆପଣଙ୍କୁ ଆପଣ କିଛି ମାନେ ଯାହାକି ଆପଣ ସାଙ୍ଗ କି ଫ୍ରେଣ୍ଡ ସର୍କଲ ଆପଣ ନିଜେ ବି ହେଉ ସବୁଆଡ଼େ ସେୟାର କରିବା ଅଛି, ଆପଣଙ୍କ ଲିଙ୍କ୍ରେ କ୍ଲିକ୍ କରିକି ଯିଏ ଯାଇକି ସେ ପ୍ରଡ଼କ୍ଟକୁ କିଣିବ ଆପଣଙ୍କୁ ତାଦେହରୁ କିଛି କମିଶନ୍ ମିଳିବ, ଯେ ପ୍ରଫିଟ୍ ମିଳିବ। ଥର ଦେଖି ଦିଅନ୍ତୁ, ତ ଏଇଟା ଦେଖନ୍ତୁ ଆମାଜନ୍, ଏଇଟା ହେଉଛି ଇଏ ମାନେ ଯେଉଁଟାକି ଆପ୍ଲିକେସନ୍ ଭିତରେ ସୋ କରୁଛି, ଆପଣ ଆପଣଙ୍କ ମନ ଇଚ୍ଛା ଯାହା ବି କିଛି ବି ଆପଣ ଆମାଜନ୍ରୁ ଲିଙ୍କ୍ ସେୟାର କରିକି ଆମେ ଆଣିକି ଦେଖେଇପାରିବେ, ମୁଁ ଆପଣ କହିଦେଉଛି କେମିତି କ'ଣ ଟୋଟାଲ କରିବି। ଦେଖନ୍ତୁ ତାର ଇଏ ଥର ଦେଇଛି ଏଠି 1347 ଗୋଟା ଦେଖନ୍ତୁ ଲେଖିଛି ପ୍ରାଇସ୍, ଲେଖି ଦିଅନ୍ତୁ 88% ମାନେ ଏଇ ଏଇଟାକୁ ଯଦି ଆପଣ ସେୟାର କରୁଛନ୍ତି, ଯଦି କିଏ ଆପଣ କିଣୁଛନ୍ତି ଆପଣ ଯେହି କେହି ବି ହେଲେ ତାହେଲେ ସେ 1347 ଦେଇକି ଯେତେବେଳେ ଏଇଟା ଆପଣ ତାଙ୍କର ଡେଲିଭର ହେଇଯିବ ଆଉ ରିଟର୍ଣ୍ଣ ଡେଟ୍ ପଳେଇବ, ଆପଣଙ୍କୁ 88 ଟଙ୍କା ଆପଣ ଏଇ ଆକାଉଣ୍ଟରେ ମିଳିଯିବ। ମୁଁ ଏଠି ମୋର ପେମେଣ୍ଟ ପ୍ରୁଫ୍ ବି ଦେଖେଇବି, ଯେଉଁଟା ଆରୁ ହଁ ଆରୁ ମିନିମମ୍ ପେମେଣ୍ଟ ହେଉଛି 10 ଟଙ୍କା ଟୋଟାଲ, ଆପଣ କହିଦେଉଛି କେମିତି କ'ଣ ହେଉଛି ଆପଣ କେମିତି କରିବେ। ଆପଣ ଥର ଫ୍ଲିପକାର୍ଟ ଆମାଜନ୍ ଯାହା ବି ଆପଣ ୟୁଜ୍ କରୁଛନ୍ତି ଯାଆନ୍ତୁ ଥର, ମୁଁ ଏଠି ମୋର ଏଠି ଆମାଜନ୍କୁ ଫାଷ୍ଟ ପଳାଉଛି, ଠିକ୍ ଅଛି। ଆମାଜନ୍ ଗଲା ପରେ ମୁଁ ଆମାଜନ୍ ଗୋଟେ ଆପଣଙ୍କୁ ପ୍ରଡ଼କ୍ଟ କେମିତି ସେୟାର କରିବି ଆପଣଙ୍କୁ କହିଦେଉଛି ଆମାଜନ୍ ଫ୍ଲିପକାର୍ଟ ଟୋଟାଲ। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ବେଳେବେଳେ ଏମିତି ତା'ର ଯଦି କୌଣସି ପ୍ରଫିଟ୍ କେଉଁ ଆପ୍ଲିକେସନ୍ର ଆର ଅଫ୍ ଥିବ, ଆଗରେ ଆପଣ ଆପ୍ଲିକେସନ୍ ଓପନ୍ କରୁଛୁ ଆଗେ ଲେଖିଦିଏ ଯେ ଫ୍ଲିପକାର୍ଟ ମାନେ ପ୍ରଫିଟ୍ ଏନା ପୁଜ୍ ଅଛି ମାନେ ପଜ୍ କରାହେଇଛି, ସେତିକିବେଳେ ଆପଣ ଆଉ ସେତିକିବେଳେ ଫ୍ଲିପକାର୍ଟରେ ଟିକିଏ ସେୟାର କରିବେନି, ସେଇଟା ବହୁତ ମାନେ ରେୟାର ବେଳେବେଳେ ସେମିତି ହୁଏ। ଆପଣ ଭାବୁଥିବେ ଯଦି ଯାହା କରିଦେଇଛନ୍ତି ସେତେବେଳେ ଦେଖାଉନଥିଲା, ଯାହା କରିଦେଇଛନ୍ତି ତା'ର ପ୍ରଫିଟ୍ ମିଳିବ, ଯେଉଁ ଯେତେବେଳେ ପରେ ସେ ଯେଉଁ ଏଇଟା ମେସେଜ୍ ଗୋଟେ ଆସେ ପପ୍ଅପ୍ ମେସେଜ୍, ସେତିକିବେଳେ ପରଠାରୁ ଟିକେ କରିବେନି, କିଛି ସମୟ ପରେ ସେ ପୁଣି ଠିକ୍ ହେଇଯାଏ, ପୁଣି ତା'ପରେ ଠିକ୍ ହୁଏ, ହେଲା ଟିକେ ଏ କଥା ଭାବନ୍ତୁନି, ଆପଣ କରନ୍ତୁ କିଛି ଅସୁବିଧା ନାହିଁ। ତେଣୁ ତ ଆମାଜନ୍ ପ୍ରଡ଼କ୍ଟ ମୁଁ ଖୋଲିଦେଲି, ଆମାଜନ୍ ଖୋଲିଲା ପରେ ମୁଁ ଗୋଟେ ଦେଖେଇ ଦେଉଛି ଆପଣ ଗୋଟେ ମୋବାଇଲ ଥର ନେଇକି, ଯେତେ ବି ସର୍ଟ ଜିନିଷ ପଡ଼ିଛି ଆପଣ ଡ୍ରେସ୍ କିଣନ୍ତୁ, କିଛି ବି କିଣନ୍ତୁ, ଯେତେ ଅଳ୍ପ ଟଙ୍କା ହେଲେ ବି ଆପଣ ତା'ର ପ୍ରଫିଟ୍ ମିଳିଯିବ, ଯାହା ବି ହେଲେ ପ୍ରଫିଟ୍ ମିଳିବ। ଦେଖନ୍ତୁ ମୁଁ ଆପଣଙ୍କୁ କିଛି ଗୋଟେ ସର୍ଟ ଜିନିଷ ଦେଖେଇ ଦେଉଛି, ଦେଖନ୍ତୁ ଥରେ ଏଇଟା ଦେଖନ୍ତୁ, ଏଇ ବୋର୍ଡ଼ଟା ଗଲା, ବୋର୍ଡ଼ଟା ମୁଁ ଦେଖନ୍ତୁ କ୍ଲିକ୍ କରିଦେଲି। ଆପଣ କିଛି ଜିନିଷ ସର୍ଚ୍ଚ କରିବେ କି ଆପଣ ଫ୍ରେଣ୍ଡ ଯଦି ଚାହୁଁଛି ଏଇଟା କିଣିବାକୁ, ଆପଣ କୁହନ୍ତୁ ରହ ଟିକେ ରହ କିଣିବୁ, ତ ଟିକିଏ ଆପଣ କ'ଣ କରିବେ ସେଇଟାକୁ ସେମ୍ ଜିନିଷଟାକୁ ଆପଣ ଆଣନ୍ତୁ, ନିଜେ ଆପଣଙ୍କ ଲିଙ୍କ୍ ଫାଷ୍ଟ ବନେଇକି ସେଇ ଲିଙ୍କ୍ରେ ଆପଣ ଫ୍ରେଣ୍ଡ କିଣନ୍ତୁ, ଫ୍ରେଣ୍ଡ ସେଇ ଲିଙ୍କ୍ରେ କ୍ଲିକ୍ କରି ସେଇ ଜିନିଷଟାକୁ କିଣିବେ, କିନ୍ତୁ ଆପଣଙ୍କୁ ମିଳିଯିବ କମ୍ ପ୍ରଫିଟ୍ ମିଳିବ। ଦେଖନ୍ତୁ ଏଇଟା ଥର ଆପଣ କେମିତି ସେୟାର କରିବେ, ଆପଣ ପ୍ରଫିଟ୍ ଲିଙ୍କ୍ କ୍ରିଏଟ୍ କରିବେ,
ଦେଖନ୍ତୁ ଏଇଟା ତ ରହିଲା, ଦେଖନ୍ତୁ ଉପରେ ସେୟାର ବଟନ୍ ଆସୁଥିବ, ସେମିତି ଫ୍ଲିପକାର୍ଟରେ ସେୟାର ବଟନ୍ ଯେଉଁଠି ଅଛି ସେୟାର ବଟନ୍ ଉପରେ ସିମ୍ପଲି ଆପଣ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଆପଣ କ'ଣ କରିବେ ନା ସେଇଟାକୁ ଆପଣ ହ୍ୱାଟ୍ସଆପ୍ରେ ଫାଷ୍ଟ ସେୟାର କରିଦେବେ। ଏଠି ମୁଁ ଆପଣଙ୍କୁ କହିଦେଉଛି ଟୋଟାଲ, ଦେଖନ୍ତୁ ମୁଁ ହ୍ୱାଟ୍ସଆପ୍ ବୋଲି ଏଇଟା ଆଲାର୍ମ କି ଯାହା ବି ମାଗୁ, ଆପଣ ପରମିସନ୍ ଦେଇଦେଇ ଫାଷ୍ଟ ଆପଣ ହ୍ୱାଟ୍ସଆପ୍ରେ ତାକୁ ସେୟାର କରିଦେବେ। ଦେଖନ୍ତୁ ଏମିତି ଆସିଲା, ମୁଁ ହ୍ୱାଟ୍ସଆପ୍ ଜଣ ସିଲେକ୍ଟ କରିଦେବି, ମୋର ସେଣ୍ଡ କରିଦେବି। ଦେଖନ୍ତୁ ଏଠି ମୁଁ ସେଣ୍ଡ କରିଦେଲି, ଆଗର ପ୍ରାଇସ୍ ଥିଲା କେତେ 300 ଟଙ୍କା କି 340 ଟଙ୍କା। ଆପଣ କ'ଣ କରିବେ ନା ଏଇ ଯେଉଁ ଲିଙ୍କଟା ଦେଖନ୍ତୁ ଆସିଲା, ଲିଙ୍କଟାକୁ ଫାଷ୍ଟ ଆପଣ ଏଠି କପି କରିଦେବେ। କପି କଲା ପରେ ଆପଣ କ'ଣ କରିବେ ସେ ଦେଖନ୍ତୁ, ତା'ପରେ ଇୟର୍ନ କର ଯେଉଁ ଥିଲା ଇୟର୍ନ କର ସେଇଠିକି ଆପଣ ପଳେଇବେ। ଠିକ୍ ଅଛି, ସେଠି ଗଲା ପରେ କେମିତି ଲିଙ୍କ ସେୟାର କରିବେ ସେଟା ମୋର ପ୍ରଫିଟ୍ ଲିଙ୍କ କେମିତି କରେ ସେଟା କହିଦେଉଛି। ଦେଖନ୍ତୁ ଆପଣ ଲିଙ୍କ କପି କରିଛନ୍ତି, ଦେଖନ୍ତୁ ତଳେ ଲେଖିଛି ମେକ୍ ଲିଙ୍କ, ଦେଖନ୍ତୁ ଗୋଟେ ଲେଖିଛି ମେକ୍ ଲିଙ୍କ, ତାର ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ ଲେଖିଛି ମେକ୍ ପ୍ରଫିଟ୍ ଲିଙ୍କ, ଯେଉଁ ପେଷ୍ଟ ଯେଉଁ ଲେଖିଛି ପେଷ୍ଟ ଲିଙ୍କ ତାର ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଲିଙ୍କଟାକୁ ଆପଣ ଏମିତି ପେଷ୍ଟ କରିଦେବେ ଏଠି। ପେଷ୍ଟ କଲା ପରେ ଯେଉଁ ତଳେ ଲେଖିଛି ମେକ୍ ପ୍ରଫିଟ୍ ଲିଙ୍କ ଆ ଉପରେ ସିମ୍ପଲି ଟ୍ୟାପ୍ କରିଦେବେ। ଦେଖନ୍ତୁ ଇଏ ଗୋଟେ ଲିଙ୍କ ସ୍ପେଶାଲ କ୍ରିଏଟ୍ କରିଦେବେ, ଦେଖନ୍ତୁ ଇଏ ଆପଣ ଗୋଟେ କ୍ଲିକ୍ କରିଦେଲା। ଆପଣ କ'ଣ କରିବେ ଅଛି ନା, ଦେଖନ୍ତୁ ଏଠି ସେୟାର ନାଁର କ୍ଲିକ୍ କରି ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ସେୟାର କରିବେ, ମାନେ କପି ଲିଙ୍କ କରି ଆପଣ ଯେଉଁଠି ନେଇ ସେଠି। ଥର ମୁଁ ସେୟାର ଲିଙ୍କରେ କ୍ଲିକ୍ କରିଦେଇକି ଏଠି ହ୍ୱାଟ୍ସଆପ୍କୁ ଯାଇକି ମୁଁ ସେୟାର କରିଦେଉଛି, ଥର ଆପଣ କହିଦେଉଛି ଆପଣ ତାର ଆପଣ ଫ୍ରେଣ୍ଡକୁ ସେୟାର କରିବେ। ଦେଖନ୍ତୁ ସେ ଏମିତି ପଳେଇବ, ଆପଣ ଏମିତି ଯିବ ଲିଙ୍କ, ଆପଣ ସେ ଲିଙ୍କଟା ପଠେଇଦେବେ। ଆପଣ ଆପଣ ସାଙ୍ଗ କ'ଣ ଏଇ ଲିଙ୍କରେ କ୍ଲିକ୍ କରିବ, ଦେଖନ୍ତୁ କ୍ଲିକ୍ କଲା ପରେ ବି ସେ ଦେଖନ୍ତୁ ଏଇ ଲିଙ୍କରେ ଯେତେବେଳେ ସେ କ୍ଲିକ୍ କରିବ ସିଏ ସେ ଆମାଜନକୁ ନେଇଯିବ। ଆଉ ସିଏ ବି ସେ ଏମିତି ବି ଡାଇରେକ୍ଟ ଯାଇ ଆମାଜନ ହେଇଥିଲା, ଇଏ ବି ସେ ଆମାଜନ ଯିବ। କିନ୍ତୁ ପ୍ରଫିଟ୍ କ'ଣ ହେବ ନା, ଆପଣ ସାଙ୍ଗ କି ଯିଏ ଯେତେବେଳେ ଏଇ କ୍ଲିକ୍ ଲିଙ୍କରେ କ୍ଲିକ୍ କରି ଯିବେ, ଦେଖନ୍ତୁ ସେ ଆପେ ଆପେ ଦେଖନ୍ତୁ ଆମାଜନକୁ ରିଡାଇରେକ୍ଟ କରିଦେବ, ଆମାଜନ ଆପେ ଆପେ ଉପରେ ନେଇଯିବ। ଠିକ୍ ଅଛି, ଲୋଡ଼ିଂ ହେଉଛି, ଦେଖନ୍ତୁ ସିମ୍ପଲ ଦେଖନ୍ତୁ ଆପଣ ଲିଙ୍କରେ କ୍ଲିକ୍ କରି ସେ ଆପେ ଆପେ ଏଇଠିକି ସେଇ ଜାଗାକୁ ହିଁ ନେଇଯିବ। କିନ୍ତୁ ଆପଣ ଦେଖନ୍ତୁ ଆପଣ ସାଙ୍ଗ ଯେଟା କିଣୁଛି ତା'ର ଆର କିଛି ପ୍ରଫିଟ୍ ଆପଣ ମିଳିବ। ଠିକ୍ ଅଛି, ଯାହା ହେଲେ 300-400 ମାନେ ଆଦେହରେ 10-20 ପ୍ରଫିଟ୍ ମିଳିବ। ଆପଣ ଭାବନ୍ତୁ ଧର ଆପଣ ଧର ଗୋଟେ ଯେଉଁ ସେଲ୍ ସବୁ ଆସୁଛି, ମାନେ ଯେଉଁ ସେଲ୍ ସବୁ ଆସୁଛି ରିପବ୍ଲିକ୍ ଡେ ସେଲ୍, ଆମାଜନ୍ ଗ୍ରେଟ୍ ଇଣ୍ଡିଆନ୍ ସେଲ୍, ଏଇ ସେଲ୍ ଲୋକ କିଣିବାକୁ ପସନ୍ଦ କରନ୍ତି ବହୁତ। ଆପଣ ଏଇ ଟାଇପ୍ର ଫାଇଦା ନେଇପାରିବେ, ଲିଙ୍କ ସେୟାର କରି ସୋସିଆଲ୍ ମିଡ଼ିଆ ସେୟାର କରନ୍ତୁ। ଆପଣ ଲିଙ୍କରେ ଯିଏ ବି କ୍ଲିକ୍ କରି ଜିନିଷଟାକୁ କିଣୁଛନ୍ତି ତାହେଲେ ଆପଣଙ୍କର କ'ଣ ଫାଇଦା ହେବ ଯେ ଆପଣଙ୍କୁ ପ୍ରଫିଟ୍। ଦେଖନ୍ତୁ ତା'ପରେ ମୁଁ ଏଠି ଦେଖିଦେଉଛି ମୁଁ ଏଠି କ'ଣ ହେଇଥିଲା, ଦେଖନ୍ତୁ ହିଷ୍ଟ୍ରି ଗଲା ପରେ ଦେଖନ୍ତୁ ମୁଁ ଏଠି ଗୋଟେ ସେୟାର କରିଥିଲି, ମୋର ଗୋଟା ଦେଖନ୍ତୁ ମୁଁ ଏଠି ହିଷ୍ଟ୍ରି ଗଲି, ଏତିକି ମୁଁ ଥରେ ଏଇଟା ସେୟାର କରିଛି। ଦେଖନ୍ତୁ ଏଇଟା ଲେଖନ୍ତୁ ଫ୍ଲିପକାର୍ଟ ସବୁ ଲେଖିଛି, ଫ୍ଲିପକାର୍ଟ ମୁଁ ଫ୍ଲିପକାର୍ଟରୁ ସେୟାର କରିଥିଲି। ଦେଖନ୍ତୁ ମୁଁ ଏଠି ପ୍ରୋଫାଇଲ୍ ଗଲା ପରେ ଏଇଠି ମୁଁ ଦେଖେଇ ଦେଉଛି ମାଇ ଅର୍ନିଂ, ସରି ଦେଖନ୍ତୁ ମାଇ ଅର୍ନିଂ କି ଗଲା ପରେ ଦେଖନ୍ତୁ ମୋର ଏଠି ଟୋଟାଲ୍ ପ୍ରଫିଟ୍ 0 ଦେଖାଉଛି, କିନ୍ତୁ ଉପରେ ଦେଖନ୍ତୁ 10 ଟଙ୍କା 19 ପଇସା ଯେଉଁଟା ମୁଁ ପେଡ଼୍ ନେଇଯାଇଛି। ଦେଖନ୍ତୁ ତଳେ ଯେଉଁ ଲେଖିଛି ରେଟ୍ 26 ନମ୍ବର ରିଟେଲର ଫ୍ଲିପକାର୍ଟ ଅର୍ଡ଼ର ଆମାଉଣ୍ଟ 364 ଟଙ୍କା, ମୋତେ 10 ଟଙ୍କା ମିଳିଛି ଯେଉଁ ପର୍ଟିକୁଲାର ଜିନିଷ ଉପରେ, ଅଧିକା ମିଳିପାରେ। ଠିକ୍ ଅଛି, 10 ଟଙ୍କା ଯାହା ହେଲେ ଉପରକୁ ମିଳିବ, 20-30-50 ଲୋକ ମାନେ ଗୋଟେ ଗୋଟେ ଜିନିଷ 6-7 ପ୍ରଫିଟ୍ ମିଳୁଛି ସେଭଳିଆ ଜିନିଷ। ଯଦି ଆପଣ ଗୋଟେ ଗୋଟେ ଜିନିଷ 5-7 ଗୋଟେ ମୋବାଇଲ ଫୋବାଇଲ ସେଲ୍ କରିଦେଉଛନ୍ତି ତାହେଲେ 100 ଟଙ୍କା 150 ଟଙ୍କା 80 ଟଙ୍କା ଏମିତି ମିଳିଯାଉଛି। ଆପଣ ପ୍ରଫିଟ୍ ଜିନିଷ ନେଇ ସେଥିରେ ନାହିଁ ଆଜ୍ଞା, ଏଇଟା ଛୋଟ ଭାବନ୍ତୁନି, ସବୁ ଜିନିଷରେ ଆପଣ ଯଦି ଗୋଟେ ଜିନିଷରେ 20 ଟଙ୍କା ମିଳିବ, ଗୋଟେ ଦିନରେ 5 ଜଣ ଯଦି ସେୟାର ସେଲ୍ କରିଦେବେ, ସେଲ୍ ଫେଲ୍ ଟାଇମ୍ରେ ଯଦି ସେୟାର କରି କରିଦେଉଛନ୍ତି ତାହେଲେ 100 ଟଙ୍କା ହେଇଯିବ। ସେ ମତଲବ ଦେଖନ୍ତୁ ମୋର ଲେଖିଛି ପେଡ଼୍, ଯେଉଁଟା ମୋ ବ୍ୟାଙ୍କ ଆକାଉଣ୍ଟରେ ଟୋଟାଲଟା କ୍ରେଡ଼ିଟ୍ ହେଇଛି, ମିନିମମ୍ ଆମାଉଣ୍ଟ ଦେଖନ୍ତୁ ମୋ 10 ଟଙ୍କା ହେଲା, 10 ଟଙ୍କା ୱିଡ୍ର କରିଦେଲି। ଏଇ ହେଉଛି ଆର ଫାଇଦା। ନେକ୍ସଟ ଭିଡ଼ିଓରେ ଆପଣ କହିଦେବି ଆଦରେ ଦେଖନ୍ତୁ ଆକାଉଣ୍ଟ ସେଟିଂ ହେଇଛି, ଆପଣ ଆକାଉଣ୍ଟ ଫାକାଉଣ୍ଟ ନମ୍ବର ଦେଇଦେବେ ଏଠି, ଦେଖନ୍ତୁ ପେମେଣ୍ଟ ସେଟିଂରେ ଆପଣ ଗୋଟେ ଆକାଉଣ୍ଟ ନମ୍ବର ଦେଲେ ଆପଣଙ୍କ ପେଟିଏମ୍ ଯେଉଁ ସରି ଆପଣ ଆକାଉଣ୍ଟ ଦେଲେ ଆପଣ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ ପଇସା। ତ ଏଇଆ ହେଉଛି ମାନେ ଇଏରେ ଆପଣ ଲିଙ୍କ ସେୟାର କରିବେ, ମାନେ ପ୍ରଡ଼କ୍ଟ ସେୟାର କରି ଯଦି ଆପଣ ପଇସା କମ କରୁଛନ୍ତି ତାହେଲେ କିଛି ନାହିଁ ଆଜ୍ଞା। ନର୍ମାଲ ଦେଖନ୍ତୁ ଏମିତି ବି ସପିଂ କରୁଛନ୍ତି ସେମିତି ସପିଂ କରିଦେବ, ବାସ୍ ଜଷ୍ଟ ସେ ଲିଙ୍କରେ ଆପଣ କ୍ଲିକ୍ କରି ସପିଂ କରନ୍ତୁ, ଆପଣ ପ୍ରଫିଟ୍ ନିଅନ୍ତୁ, କିଛି ତ ଫାଇଦା ହେଇଯିବ, ଜମା ନେବାଠାରୁ କିଛି ହେଇଯିବ। ତାହେଲେ ଏଇ ଥିଲା ଆଜିର ଭିଡ଼ିଓ, ଯଦି ଭିଡ଼ିଓଟି ଭଲ ଲାଗି ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ କ୍ଲିକ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଜଏନ୍ କରି ଜଏନ୍ କରିଦିଅନ୍ତୁ, କାରଣ ସେଠି ଜଏନ୍ କଲେ ଆପଣ ସିଓର ନିଶ୍ଚିତ 100% ପ୍ରଫିଟ୍ ପାଇବେ। ତ ଭିଡ଼ିଓକୁ ଲାଷ୍ଟ ଦେଖିବାକୁ ଧନ୍ୟବାଦ।